ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଟିକେ ଇଚ୍ଛା ହେଲା ଆମେ ମଟନ୍ କରିକି ଖାଇବା ପାଇଁ। ଅଫିସରେ ଆମର ସବୁ ଷ୍ଟାଫ୍ ମାନେ ସମସ୍ତେ ମିଶିକି ଭୋଜି କରିବା ପାଇଁ ବାହାରିଲୁ। ଆଉ ସମସ୍ତଙ୍କର ଇଚ୍ଛା ଥିଲା ଚୁଲିରେ ରୋଷେଇ କରି। ସବୁବେଳେ ତ ଗ୍ୟାସ୍ରେ ଖାଇ ଖାଇ ଅଭ୍ୟାସ ହେଇଗଲାଣି। ଏବେ ତ ଭାବୁଥିଲେ ସମସ୍ତେ ଚୁଲିରେ ଟିକେ ରୋଷେଇ କରିବା ପାଇଁ। ତ ବର୍ତ୍ତମାନ ଚୁଲି ଲଗା ହେଇଛି, ଦେଖନ୍ତୁ। ଜାଳ ଥିଲା, ଜାଳ ବାହାର କରିକି ବହୁତ କଷ୍ଟରେ ଏଇ ଚୁଲିରେ, ଉଠା ଚୁଲିରେ ଆମେ ରୋଷେଇ କରିବା ଆରମ୍ଭ କଲୁ। ଆଉ ସାର୍ ଏଠି ବସିକି ଛଡ଼ଉଛନ୍ତି, ରସୁଣ ଛଡ଼ଉଛନ୍ତି। ଆଉ ଆଳୁ ସବୁ କଟା ହେଇଯାଇଛି, କିନ୍ତୁ କଡ଼କା ତାତୁନି। ଆଉ ସେପଟରେ ଗୋଟେ ମାଙ୍କଡ଼ ଯାଇକି ବୁଲୁଛି, ଦେଖନ୍ତୁ। ସେପଟରେ ବଣ ଭିତରେ ମାଙ୍କଡ଼ ଯାଇକି ବୁଲୁଛି। ଆଉ ତା ଦେଖା ଦେଖି ମୋ ଝିଅ, କୁହନ୍ତୁନି, ଆଜି ତାର ରଜ। ସିଏ ପୁରା ଖୁସି, ପିକନିକ୍ କରୁଛି ସେ। ତାକୁ ଲାଗୁଛି ପିକନିକ୍ ହେଉଛି, ଭୋଜି ହେଉଛି। ଆଉ ପ୍ରଭାସିନୀ ତାର ଏଇଠି ବସିକି ଚୁଲି ଲଗାଉଛି। ଚୁଲି ଲାଗିଲେ ସିନା କଡ଼ା ତାତିବ। ଏପଟରେ ସବୁ ସଜ ହେଇସାରିଲାଣି, ରେଡ଼ି ହେଇସାରିଲାଣି ସବୁ ଜିନିଷ, କିନ୍ତୁ ସେପଟର କଡ଼ା ତାତୁନି। ସାର୍ ବସିକି ଏଠି ଛଡ଼ଉଛନ୍ତି, ବାବା ହେଇଠି ଆମର ବସିଛନ୍ତି। ଆଉ ସବୁ ସଜବାଜ ସବୁ ସରିଲାଣି। ବାହାରିଥିଲେ ମଟନ୍ ଭୋଜି କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ବର୍ଷା ଏମିତି ହେଲା ଯେ ଲାଷ୍ଟକୁ ବିରିଆ ବିସ୍ତର ଧରିକି ଆଉ ରୁମ୍ ଭିତରକୁ ପଳେଇ ଆସିଲେ।